बदलिला युक्त दुई प्रश्नपत्र ढांचा एथर संक्षिप्त प्रश्नपत्र अधिक रहिब 50% सर्ट क्वेश्चन सांग को मल्टीपल चॉइस रहिब कमा जाइतिबा सिलेबस को आधार करिहेब प्रश्नपत्र छात्रछात्रिन को सुविधा पई गणशिक्षा विभाग एभलि निष्पत्ति नैथिबा विभागीय मंत्री कहिसेंति जहाको स्वागत करिसेंति उभय छात्रछात्री ओ शिक्षाविद दूर हला द्वंद बदलिला युक्त दुई प्रश्नपत्र ढांचा मैट्रिक परे युक्त दुई प्रश्नपत्र पैटर्न रे होई छि परिवर्तन एथर मात्र 20% रहिब दीर्घ उत्तरमूलक प्रश्न बाकी 80% संक्षिप्त उत्तरमूलक प्रश्न संक्षिप्त उत्तरमूलक प्रश्नरु 50% मल्टीपुल चॉइस रहिब एथिरे प्रत्येक प्रश्न पई रहिब एक नंबर एहा छोडा 30% संक्षिप्त प्रश्न पई 2 एवं 3 मार्क रहिब 20% दीर्घ उत्तरमूलक प्रश्नर मूल्य 5 मार्क रहिब परिवर्तित पैटर्न रे परीक्षार्थी पाखरे अधिक प्रश्नर विकल्प रहिबो कोरोना जोगु पाठपढ़ा बाधाप्राप्त होइथिबा बेले परीक्षा को सहज करिबा पई एही पदक्षेप निया जाइथिबा कहिसंती विद्यालय एवं गणशिक्षा मंत्री समीर रंजन दास नुवा सिलेबस अधीन आसुथिबा रेगुलर नेक्स्ट रेगुलर पिला माने जो माने अछंती जो माने कि तंका रजिस्ट्रेशन 2016 मसिया किंबा ता पर जो माने रजिस्ट्रेशन कहिसंती ସେଇଥିରୁ ତାଙ୍କର ସିଲାବସ୍ରୁ ଗୋଟେ ଅଂଶ ତାଙ୍କର ଆସିବ ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି ତାଙ୍କ କୋଚିଂ ସେଇ ରିଡ୍ୟୁସ୍ ସିଲାବସ୍ରୁ ଆସିବ ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଚିଂ ରହିବ ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନପତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ପ୍ରାୟ 70% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥିବାବେଳେ 30% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହୁଥିଲା ଏ ବର୍ଷ କିନ୍ତୁ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଅଧିକ ରହିବ କୋଭିଡ୍ ବାଧାପ୍ରାପ୍ତ ପାଠପଢ଼ାରେ ଏହି ପରିବର୍ତ୍ତନ ପ୍ରଶ୍ନପତ୍ର ଢାଞ୍ଚାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀ ପିଲାମାନେ ଚାପମୁକ୍ତ ହୋଇ ବିଭିନ୍ନ ପ୍ରବେଶିକା ପାଇଁ ଭଲ ପ୍ରସ୍ତୁତି କରିପାରିବେ ବୋଲି ଆଶା ରଖିଛନ୍ତି ପିଲାମାନଙ୍କୁ ପାଇଁ ସେଇଟା ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼େ ଥିବ ଏକ ୱାନ୍ ୱାର୍ଡ଼ କୋଶ୍ଚିନ୍ ଅନେକ ଥିବ ଯେଉଁଥିରେ ପିଲାମାନେ ମାର୍କ ପାଇବା ପାଇଁ ସୁବିଧା ହେବ ତାଙ୍କର ତେଣୁ ଅଲ୍ ଇଣ୍ଡିଆ ପରୀକ୍ଷା ସେମାନେ ଆଟେଣ୍ଡ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତେଣୁ ବର୍ତ୍ତମାନ ଆମର ଏଇ ପରୀକ୍ଷାଟିକୁ କରି ତାଙ୍କୁ ସୁଯୋଗ ଦେବାର ଅଛି ସେମାନେ ଅଲ୍ ଇଣ୍ଡିଆ ପରୀକ୍ଷା କରନ୍ତୁ ପରୀକ୍ଷା ଭାଗ ନିଅନ୍ତୁ ଆଉ ପ୍ରତିଯୋଗିତାରେ ସକ୍ସେସଫୁଲ୍ ହେଇକି ସେମାନେ ତାଙ୍କର ଜଏନ୍ କରନ୍ତୁ ଏବେ ତ କରୋନା ପରିସ୍ଥିତିରେ ଏବେ ପାଠପଢ଼ାରେ ଟିକେ ଅସୁବିଧା ହେଇଥିଲା ସର୍ଟ କୋଶ୍ଚିନ୍ ହେଲେ ଆମକୁ ଟିକେ ବହୁତ ସୁବିଧା ମିଳିବ ସେଇଥିରେ ହେଲେ ମାର୍କ ବି ଉଠିପାରିବ ବହୁତ ଭଲ ମାନେ ବହୁତ ଭଲ ଲାଗିବ ସେଇଟା ଏମିତି ପାଟର୍ଣ୍ଣଟା ଯଦି ସର୍ଟ କୋଶ୍ଚିନ୍ ଭଲ ହେଇଯାଇଥିଲେ ଭଲ ଆସନ୍ତା ମେ 15 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ ସେହିଭଳି ଏପ୍ରିଲ 29ରୁ ମେ 14 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା ଏଥିପାଇଁ ଫେବୃଆରୀରୁ ଆରମ୍ଭ ହେବ ଫର୍ମ ପୂରଣ ପ୍ରକ୍ରିୟା ଏ ବାବଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା ନ୍ୟୁଜ୍ 18 ଓଡ଼ିଆ